କହିଲ ଏ କଣ ଦେଖିଥିବ ସବୁ ତମ ଗାଁରେ? ଛେଳି। ଛେଳିକୁ ଇଂଲିଶରେ କହନ୍ତି ଗୋଟ୍। GOAT ଗୋଟ୍। ଗୋଟ୍ ମାନେ ଛେଳି। ଏଟା ବିଲେଇ। ଜାଣିଛ? ବିଲେଇ ମାନେ କ୍ୟାଟ୍। ବିଲେଇ ଇଂଲିଶରେ କ୍ୟାଟ୍। CAT କ୍ୟାଟ୍। କ୍ୟାଟ୍ ମାନେ ବିଲାଡ଼ି। ଏଟା ଗାଈ। ଗାଈ ସବୁ ଦେଖିଥିବ ତମ ଘରେ ଦେଖିଥିବ। ଗାଈ କାଉ। କାଉ କାଉ ମାନେ ଗାଈ। ଗାଈ ବୋବାଇ ଦେବି। ଏଟା କୁକୁର ଇଂଲିଶ ନାମ ହେଲା ଡଗ୍। DOG ଡଗ୍ ମାନେ କୁକୁର। ଏଟା କାଉ। କାଉର ଇଂଲିଶ ନାମ ହେଲା CROW ମାନେ କାଉ। ଏଟା ମୟୂର ହେଲା ଆମର ଜାତୀୟ ପକ୍ଷୀ। ଏଟା ରେ ପକ୍ଷୀ। ପିକକ୍ PEACOCK ତାକୁ ଆସିଛି। PEACOCK ପିକକ୍ ମାନେ ମୟୂର। ଏଟା ବତକ ମାନେ ବତକ। ଆକୁ ମନେ ରଖିବ ହେଲା। ପଚାରିବା ଡଗ୍ ମାନେ କୁକୁର। ଦେଖି ଛେଳି ଇଂଲିଶରେ କଣ କହନ୍ତି? ଦେଖି ସେ କହିବେ ଛେଳି ମାନେ GOAT। କଣ କହନ୍ତି ତାକୁ?